ନମସ୍କାର ବନ୍ଧୁଗଣ, ଗତକାଲି ଆପଣଙ୍କର OSSSC ରିଜଲ୍ଟ ଯେଉଁ ଆସିଥିଲା ସେଥିରେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ କେବଳ 1:1 ରେସିଓରେ ପିଲାଙ୍କୁ ନେଇଛି, ଯେବେକି ଆପଣଙ୍କର 1:5 ରେସିଓରେ ନମ୍ବର ଥିଲା। ଗତ 6-7 ମାସ ଧରି ପିଲାମାନେ ଅନ୍ୟ ଏକ୍ଜାମ୍କୁ ଛାଡ଼ି, ଯେମିତିକି NTPC ଏକ୍ଜାମ୍କୁ ଛାଡ଼ିକି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହୋଇଛନ୍ତି, କିନ୍ତୁ ଏପଟେ ଦେଖିବାକୁ ଗଲେ କାଲିର ଆସିଥିବା ନୋଟିସ୍ରେ ତାଙ୍କର ନାଁ ମଧ୍ୟ ଏଠାରେ ନାହିଁ। ସେଇଥିପାଇଁ ପିଲାମାନେ କିଛିଟା ଏକଜୁଟ ହେଇକି ଗୋଟେ ଗ୍ରୁପ୍ କରିଛନ୍ତି, ଆଉ ସେଇ ଗ୍ରୁପ୍ରେ ସମସ୍ତେ ଡିସାଇଡ଼୍ କରିଛନ୍ତି କି ଆସନ୍ତା 1 ମାର୍ଚ୍ଚ 2021ରେ ସେମାନେ 10ଟା ସମୟରେ OSSSC ଅଫିସ୍କୁ ଯିବେ, ଆଉ ସେ ରିଲେଟେଡ଼୍ କିଛି ଡିସ୍କସ୍ କରିବେ, ଆଉ ପଚାରିବେ ତାଙ୍କୁ କ'ଣ ପାଇଁ 1:1 ରେସିଓରେ ନେଇଛନ୍ତି, ଆଉ କ'ଣ ପାଇଁ 1:5 ରେସିଓରେ ନିଆ ହେଇନି, ଆଉ କ'ଣ ପାଇଁ ଯେଉଁମାନେ ଏସେଲେଟର ଟେଷ୍ଟଟା ଏପିୟର କରୁନାହାନ୍ତି ସେମାନେ କ'ଣ ପାଇଁ ସିଲେକ୍ଟ ହେଇଛନ୍ତି। ଏଇସବୁ ବିଷୟରେ ଡିସ୍କସ୍ କରିକି କ'ଣ ପାଇଁ OSSSC ଏଇସବୁ ଭୁଲ କରିଛି ସେ ବିଷୟରେ କଥା ହେବେ, ଆଉ ଯଦି OSSSC ଅଫିସର୍ସ ଗୁଡ଼ାକ ଯଦି ନ ମାନନ୍ତି କି ଯଦି 1:5 ରେସିଓରେ କାଢ଼ିବା ପାଇଁ ଯଦି ସେମାନେ ନାରାଜ ହୁଅନ୍ତି ତାହେଲେ ଗୋଟେ କେସ୍ ମଧ୍ୟ ଫାଇଲ୍ କରିବା ପାଇଁ ଯୋଜନା ରଖାଯାଇଛି। ସେଇଥିପାଇଁ ଆପଣ ସେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ସେ ଲିଙ୍କ୍ ଦେଇଦେବି, ଆପଣ ସେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଆଉ ଯେଉଁମାନଙ୍କର ସୁବିଧା ହେବ ସେମାନେ ଆପଣଙ୍କର 1 ମାର୍ଚ୍ଚ 2021ରେ ଭୁବନେଶ୍ୱର ଯାଇକି OSSSC ଅଫିସ୍ ସାମ୍ନାରେ 10ଟାରେ ଛିଡ଼ା ହୋଇଥିବେ, ଆଉ ସେଠୁ ଏକଜୁଟ ହେଇକି ପିଲାମାନେ ମିଶିକି OSSSC ଅଫିସ୍କୁ ଯିବେ, ଆଉ ଯଦି ସେମାନେ ନାରାଜ ହୁଅନ୍ତି 1:5 ରେସିଓରେ ନେବା ପାଇଁ ତାହେଲେ ଗୋଟେ କେସ୍ କରାଯିବ। ଯେଉଁମାନେ OSSSC ଅଫିସ୍ ଭୁବନେଶ୍ୱରକୁ ଯାଇପାରିବେନି ସେମାନେ ଗ୍ରୁପ୍କୁ ଜଏନ୍ କରନ୍ତୁ, ଆଉ କିଛିଟା ଫାଇନାନ୍ସିଆଲ ସପୋର୍ଟ କରିବେ ଯଦି OSSSC ଅଫିସ୍ରେ ମନା କରିବେ 1:5 ରେସିଓରେ ନେବା ପାଇଁ। ସେତେବେଳେ ପିଲା ଗୋଟେ କେସ୍ ଫାଇଲ୍ କରିବେ, ଆଉ ଗୋଟେ ଓକିଲ ହାୟାର କରିବା ପାଇଁ କିଛିଟା ଟଙ୍କା ଦରକାର ହେବ। ଯେଉଁମାନେ ଯଦି ଚାହୁଁଥିବେ 1:5 ରେସିଓରେ ହିଁ ଏକ୍ଜାମ୍ ହେଉ ତାହେଲେ କିଛିଟା ଫାଇନାନ୍ସିଆଲ ସପୋର୍ଟ କରିବେ, ଆଉ ଯେଉଁମାନେ ଲିଡିଂ କରୁଛନ୍ତି ସେମାନେ ହିଁ ସବୁକିଛି ସମ୍ଭାଳିବେ, ଆଉ ଯେଉଁମାନେ ଯାଇପାରିବେ ସେମାନେ ସେଠି OSSSC ଅଫିସ୍କୁ ଯାଇକି ପିଲାଙ୍କୁ ସପୋର୍ଟ କରନ୍ତୁ। ତଳେ ଗ୍ରୁପ୍ ଦିଆହେଇଛି ଆପଣଙ୍କ ଡେସ୍କ୍ରିପ୍ସନ୍ ବକ୍ସରେ, ଆପଣ ସେଠି ଯାଇକି ଗ୍ରୁପ୍ଟା ଜଏନ୍ କରିପାରିବେ, ଆଉ ଆପଣଙ୍କର ଫିନାନ୍ସିଆଲ ସପୋର୍ଟ ହେଉ କି ଫିଜିକାଲ ସପୋର୍ଟ ହେଉ, ଯାହା ବି ସପୋର୍ଟ ଆପଣ ଦେଇପାରିବେ ଫୁଲି ଆପଣ ହେଲ୍ପ କରନ୍ତୁ, ତାହେଲେ ଯାଇ ଆପଣଙ୍କର 1:5 ରେସିଓରେ ପିଲା ନେଇକି ଆଉ ଥରେ ଏକ୍ଜାମ୍ ହୋଇପାରିବ। ଯଦି କୌଣସି ପ୍ରକାର ଅନ୍ୟ ହେଲ୍ପ ଦରକାର ତାହେଲେ ମୁଁ ସବୁବେଳେ ରେଡ଼ି ଅଛି, ଆପଣ ମୋତେ କମେଣ୍ଟ କରିଦେବେ, ମୁଁ ସେହି ଉପରେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। G2 & Field ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର କୋଶ୍ଚିନ୍ ଲିକ୍ ହୋଇଥିଲା ସେତେବେଳେ ମଧ୍ୟ କଳାହାଣ୍ଡିରେ ଯେଉଁ ପ୍ରୋଟେଷ୍ଟ କରିଥିଲେ ସେଥିର ଭିଡ଼ିଓ ମଧ୍ୟ ମୁଁ ପ୍ରଥମେ ଅପଲୋଡ଼ କରିଥିଲି, ତ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିବ ମୋତେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ସିଓର ହେଲ୍ପ କରିବି। ଧନ୍ୟବାଦ।